ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଏହା କ୍ରମଶଃ ଘନୀଭୂତ ହୋଇ ଆସନ୍ତାକାଲି ଲଘୁଚାପର ରୂପ ନେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି 4 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ପୁରୀ। ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ନୟାଗଡ଼ରେ ଅତି ପ୍ରବଳ ବର୍ଷା ହେବ। 21 ଏବଂ 22 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ କ୍ଷେତ୍ର। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲିଠୁ ମଧ୍ୟ ବର୍ଷା ଜାରି ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ଯୋଡ଼ି ହୋଇଛନ୍ତି। କବିତା, ଖାସ କରି ଭୁବନେଶ୍ୱରରେ ବର୍ଷାର ପରିମାଣ କେମିତି ରହିବ ଏବଂ କେଉଁ ସ୍ଥାନରେ ଅଧିକ ବର୍ଷା ହେବ ବୋଲି ବର୍ତ୍ତମାନ ଆକଳନ କରାଯାଇଛି? ଦେଖନ୍ତୁ ଚିନ୍ମୟୀ, ଯଦି କହିବା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ଘନୀଭୂତ ହୋଇଛି ଏବଂ ଆସନ୍ତାକାଲି ଏହା ଗୋଟିଏ ଲଘୁଚାପର ରୂପ ନେବ। ଅର୍ଥାତ୍ ଆମେ କହିପାରିବା ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ତା ପରବର୍ତ୍ତୀ ସମୟରେ ଏହା ଯାହା ଅଧିକ ଘନୀଭୂତ ହେବ ବା ସକ୍ରିୟ ହେବ ବୋଲି ଯାହା କୁହାଯାଉଛି। ଆ ସହ ଯଦି କହିବା କି ଯେଉଁଭଳି ଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ, ବିସ୍ତୃତି ବଢ଼ିବ ଏବଂ 21 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏଥିସହ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହ ଯେଉଁ କଚ୍ଚା ଘର ଅଛି ବା ପାହାଡ଼ିଆ ଅଞ୍ଚଳର ଏରିଆ ଗୁଡ଼ିକରେ ଯେଉଁ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯେମିତିକି ସମୁଦ୍ର ଭିତରକୁ ନଯିବା ପାଇଁ 21 ତାରିଖ ପର୍ଯ୍ୟନ୍ତ। ଏଥିସହ ଯଦି କହିବା କି ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ। ଏହା ସହ ଯଦି କହିବା ଯେଉଁ ମୌସୁମୀ ପ୍ରତ୍ୟାବର୍ତ୍ତନ କଥା ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସୁଛି, ବିଳମ୍ବରେ ଚଳିତ ବର୍ଷ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ଏବଂ ଯେଉଁ ଲଗାତାର ଯେଉଁ ସିରିଜ୍ ଲଘୁଚାପ ଆସୁଛି ତା'ର ପ୍ରଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୌସୁମୀଟି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି ଓଡ଼ିଶାରେ ରହିଛି ଏବଂ ତାହା ପ୍ରତ୍ୟାବର୍ତ୍ତନ କରିବ, ଯାହାକି 15 ତାରିଖ ସୁଦ୍ଧା ଏହା ପ୍ରତ୍ୟାବର୍ତ୍ତନ କରିଯିବ ଏବଂ 3 ଦିନ, ଆସନ୍ତା 3 ଦିନ ମଧ୍ୟରେ ଉତ୍ତର ଏବଂ ପଶ୍ଚିମ ଭାରତରୁ ଏହା ପ୍ରତ୍ୟାବର୍ତ୍ତନ କରିବ ଏବଂ ଯଦି କହିବା 20 ଦିନ ବିଳମ୍ବରେ ଚଳିତ ବର୍ଷ ମୌସୁମୀ ଫେରିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତା'ର ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା ଏବଂ 21 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ଲାଗି ରହିବ। ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ତମାମ ସୂଚନା ପାଇଁ। କବିତା ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।